କରୁଛ କି? କିଛି ନାହିଁ, ଏଇ ରୋଷେଇ କରିଥିଲି। ଆଉ କଣ କହୁନା? ଜୋର ଭୋକ ହେଲାଣି, କଣ ଗୋଟେ କରିକି ଦଉନ ଖାଇବା ପାଇଁ। 2 ମିନିଟ୍ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ମସଲା ପାମ୍ପଡ଼ଟା ବନେଇକି ଦଉଛି ତମକୁ। ହଉ, ଠିକ୍ ଅଛି, ଜଲ୍ଦି କରିବ। ହଉ, ଠିକ୍ ଅଛି, ସାଙ୍ଗେ ସାଙ୍ଗେ ଦଉଛି। ସବୁଦିନ ସନ୍ଧ୍ୟାବେଳେ ମୋତେ ବହୁତ ଭୋକ। ମୁଁ ଆଜି କହିଲି, ଭାଉଜ, ମୋତେ ଏତେ ଜୋର ଭୋକ ହେଲାଣି, କିଛି ଗୋଟେ କରିକି ଦିଅ। ଭାଉଜ କହିଲେ, ରୁହ, 2 ମିନିଟ୍ ଅପେକ୍ଷା କର, ମୁଁ ତୁମ ପାଇଁ ଗୋଟେ ମସଲା ପାମ୍ପଡ଼ ରେଡ଼ି କରିଦେଉଛି। ସେ ତେଲ ଟିକେ ପକେଇକି ମୁଁ ପାମ୍ପଡ଼ଟିକୁ ଭାଜିଦେଲେ। ସେଥିରେ ସେ ଲଙ୍କା ଗୁଣ୍ଡ, ଲୁଣ, ଚାଟ୍ ମସଲା ପକେଇକି ଦେଖନ୍ତୁ କେତେ ଭଲ ଭାବରେ ସଜାଉଛନ୍ତି। ସେଥିରେ ସେ ଛୋଟ ଛୋଟ କଟା ହେଇଥିବା ଟମାଟୋ, ଛୋଟ ଛୋଟ କଟା ହେଇଥିବା ପିଆଜ, ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ପକେଇକି ବଢ଼ିଆ ଭାବରେ ସଜାଉଥାନ୍ତି। ସେତେବେଳକୁ ତ ମୋ ପାଟିରୁ ଖାଲି ଲାଳ ବୋହି ଯାଉଥାଏ। ଆଉ ଆପଣମାନେ ଦେଖିକି ଖରାପ ଭାବିବେନି, କାହିଁକିନା ମୋତେ ବହୁତ ଜୋରେ ସେତେବେଳେ ଭୋକ ହେଉଥିଲା। ସେଥିରେ ସେ ସେଉ ବୁଝିଆ ପକେଇକି, ସେଥିରେ ସେ ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ର ମଧ୍ୟ ପକାଇଦେଲେ। ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର। ମୁଁ ଯାଉଛି ଖାଇବି।